କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ସୃଷ୍ଟି କରୁଛି ସାମାନ୍ୟ ବିଦ୍ୟୁତ ଟ୍ରାନ୍ସଫରର। ସ୍ଥାନାନ୍ତର ଦାବି। ସାନଖେମୁଣ୍ଡି, 1/8/2019, ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଦ୍ୱାର ବାମ ପାର୍ଶ୍ୱରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର ସମ୍ପୃକ୍ତ ଡାକ୍ତରଖାନାର ପରିସରରେ ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ଉକ୍ତ ଟ୍ରାନ୍ସଫର୍ମର ଦ୍ୱାରା ସ୍ଥାନୀୟ ପରିସରରେ କୌଣସି ଆବଶ୍ୟକତା ନଥିବା ବେଳେ ଏହାର ବିଦ୍ୟୁତ ଯୋଗାଣ ଦ୍ୱାରା ଗ୍ରାମର ଘରେ ଉପଭୋକ୍ତାଙ୍କୁ ସୁଫଳ ମିଳୁଅଛି। ପରନ୍ତୁ ଡାକ୍ତରଖାନା ପାଇଁ ବିଭାଗ ତରଫରୁ ସଠିକ୍ ଜାଗାରେ ଦୁଇ ଦୁଇଟି ଟ୍ରାନ୍ସଫର୍ମର ବ୍ୟବସ୍ଥା ହୋଇଅଛି। ସୂଚନା ଅନୁଯାୟୀ, ଦୀର୍ଘ 15 ବର୍ଷ ଧରି ଡାକ୍ତରଖାନା ପରିସରରୁ ଏହାକୁ ସ୍ଥାନାନ୍ତର କରାଯିବା ପାଇଁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ସହ ସ୍ୱାସ୍ଥ୍ୟ ଅଧିକାରୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବିଦ୍ୟୁତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଅଛି। ଏହି ସମ୍ବନ୍ଧରେ ସ୍ଥାନୀୟ ଶେରଗଡ଼ ଏସ୍ଡିଓ ହିଞ୍ଜିଳି ନିର୍ବାହୀ ଯନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଭାଗରୁ ପତ୍ର ଦେଇଥିବା medical office in charge doctor Tapan Kumar ପାଲଙ୍କ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ଦ୍ୱାରା ସ୍ୱତନ୍ତ୍ର ସ୍ଥାନ ନିରୂପଣ କରି ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରଣ ପାଇଁ ଆବଶ୍ୟକ ପ୍ଲାଟଫର୍ମ ତିଆରି କରାଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର ଅଣଦେଖା କାରଣରୁ ଏହା ସମ୍ପୂର୍ଣ୍ଣ ସ୍ଥାନାନ୍ତର ହେଉନଥିବା ଆଡ଼ପଡ଼ା ସରପଞ୍ଚ ଶ୍ରୀ ନୀଳମାଧବ ରାଉତ ପ୍ରକାଶ କରିବା ସହ ସ୍ଥାନୀୟ ଏସ୍ଡିଓ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। କିଛି ଅଘଟଣ ଘଟିବା ପୂର୍ବରୁ ନିର୍ବାହୀ ଯନ୍ତ୍ରୀମାନେ ଏଥିପ୍ରତି ଧ୍ୟାନ ଦେବା ସହ ଡାକ୍ତରଖାନା ପରିସର ଟ୍ରାନ୍ସଫର୍ମର ଉଚ୍ଛେଦ କରି ଅନ୍ୟ ସ୍ଥାନାନ୍ତରଣ କରିବାକୁ ସାଧାରଣ ହର ଦାବି ହୋଇଅଛି। ଅଫିସର ପ୍ରବେଶ ଦ୍ୱାରରେ ଯେଉଁ ଆପଣଙ୍କର ଟ୍ରାନ୍ସଫର୍ମର ଅଛି, ଏ ସମ୍ବନ୍ଧରେ ଆପଣ କ'ଣ କହିବେ? ଦେଖନ୍ତୁ, ଆମର ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରବେଶ କଲାବେଳେ ବାମ ପଟକୁ ଆମର ଟ୍ରାନ୍ସଫର୍ମର ଅଛି, ଯେଉଁଟାକି ତା'ର ବାଉଣ୍ଡ୍ରି ତିଆରି ହେଇନି। ଆଉ ସେଇଟାର ସପ୍ଲାଏ ଆକ୍ଚୁଆଲି ଆଡ଼ପଡ଼ା ଗ୍ରାମ ପାଇଁ ହେଇଛି। ସେଇ ଟ୍ରାନ୍ସଫର୍ମରରୁ ଆମର ମେଡ଼ିକାଲ ପାଇଁ କିଛି ସପ୍ଲାଏ ନାହିଁ। ମେଡ଼ିକାଲ ପାଇଁ ଯେଉଁ ଟ୍ରାନ୍ସଫର୍ମର ସପ୍ଲାଏ ଅଛି ଇଲେକ୍ଟ୍ରିସିଟି, ତା'ର ଠିକ୍ ଜାଗାରେ ସେ ଗୋଟେ କର୍ଣ୍ଣରରେ ଅଛି। କିନ୍ତୁ ଏଇଟା ଗୋଟେ ବିପଦ ସଂକୁଳ ଅବସ୍ଥାରେ ଏଇ ଟ୍ରାନ୍ସଫର୍ମରଟା ଅଛି, ଯେଉଁଟା ଆମ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଣ୍ଟ୍ରି କଲାବେଳେ, ପ୍ରବେଶ କଲାବେଳେ ବାମ ପଟେ ଅଛି। ସମ୍ଭବ ଟ୍ରାନ୍ସଫର ହେଲେ ସେଇ ଜାଗାରେ ଏମିତି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜାଗା ହିଁ ବହୁତ କମ୍ ଅଛି। ତ ତା ସହିତ ରୋଗୀଙ୍କର ଜୀବନ ମଧ୍ୟ ବିପଦରେ ଅଛି। କେତେବେଳେ କାହାକୁ ସେ କରେଣ୍ଟ ଲାଗିବ ଠିକ୍ ନାହିଁ। ତ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ଡିପାର୍ଟମେଣ୍ଟକୁ, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁଣି ଥରେ ରିକ୍ୱେଷ୍ଟ କରିବି, ଯେତେ ଶୀଘ୍ର ସମ୍ଭବ ସେଇ ଟ୍ରାନ୍ସଫର୍ମରଟାକୁ ଆମ ମେଡ଼ିକାଲ କ୍ୟାମ୍ପସରୁ ହଟେଇ ତାକୁ ଗୋଟେ ସୁବିଧା ଜାଗାକୁ ନିଆଯାଉ, ଖୋଲା ଜାଗାକୁ ନିଆଯାଉ। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଚିଠି କରିବା ସତ୍ତ୍ୱେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇଟା, ଏଇ ଟ୍ରାନ୍ସଫର୍ମରଟାକୁ ଆମେ ଠିକ୍ ଜାଗା ଦେଖି ଗ୍ରାମ ଭିତରକୁ କି ଅଲଗା ଜାଗାକୁ ସିଫ୍ଟ କରିଦେବୁ। କିନ୍ତୁ ସେଇ କଥା ତାଙ୍କର ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଆଡ଼ପଡ଼ା ସିଏଚସି ମୁଖ୍ୟ ଦ୍ୱାରରେ ଯେଉଁ ଗୋଟେ ଆପଣଙ୍କର ଟ୍ରାନ୍ସଫର୍ମର ବସିଛି ବହୁତ ଦିନ ହେଲା, ସେଇଟା ଆପଣଙ୍କ ସେଇଠି ଯେଉଁ ମେଡ଼ିକାଲର କିଛି କାମରେ ଆସୁନାହିଁ, ସେଇଟା ଗାଁର କାମରେ ଆସୁଛି। ଆଉ ସେଇଟା ଘୁଞ୍ଚିବା ପାଇଁ ବହୁତ କିଛି ଅଭିଯୋଗ ହେଇଛି। ସେ ସମ୍ବନ୍ଧରେ ଆପଣ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ମୁଁ ସରପଞ୍ଚ ଆପଣଙ୍କୁ କହିବି ଆପଣଙ୍କୁ, ମୁଁ ସରପଞ୍ଚ ଆଡ଼ପଡ଼ା ସାନଖେମୁଣ୍ଡି। ତା ପାଇଁ ମିଲି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ ଟ୍ରାନ୍ସଫରଟା ଚେଞ୍ଜ କରିବା ପାଇଁ। ସାଉଥକୋର ଅବହେଳା ଯୋଗୁଁ ହେଇପାରିନି।